ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ଶ୍ରୀକୃଷ୍ଣ ସାରଥୀ ହୋଇଥିଲେ। ଯେତେବେଳେ କର୍ଣ୍ଣ ଆଉ ଅର୍ଜୁନ ମଧ୍ୟରେ ଯୁଦ୍ଧ ଚାଲିଥିଲା, କର୍ଣ୍ଣ ଅର୍ଜୁନ ଉପରେ ଭୟଙ୍କର ବାଣର ବର୍ଷା କରିବାକୁ ଲାଗିଲେ। କର୍ଣ୍ଣଙ୍କ ବାଣରେ ଶ୍ରୀକୃଷ୍ଣଙ୍କ ରକ୍ଷା କବଚ କଟି ତଳେ ପଡିଗଲା ଏବଂ ତାଙ୍କ ସୂକ୍ଷ୍ମ ଦେହରେ ତୀର ଲାଗିଗଲା। ଅର୍ଜୁନଙ୍କ ରଥ ଧ୍ୱଜା ଉପରେ ବସିଥିବା ମହାବଳୀ ହନୁମାନ ସବୁ ଦେଖୁଥିଲେ। ଏମିତି କର୍ଣ୍ଣ ନିରନ୍ତର ଭାବରେ ହନୁମାନଙ୍କ ଆରାଧ୍ୟ ଶ୍ରୀକୃଷ୍ଣଙ୍କ ଉପରେ ବାଣ ଚଲେଇ ଚାଲିଥିଲେ। ହନୁମାନ ଏହା ଦେଖି ନ ସହିପାରି ଅଚାନକ ଉଗ୍ର ରୂପ ଧାରଣ କରି ଦୁଇ ହାତ ଉଠେଇ କର୍ଣ୍ଣକୁ ମାରିବା ପାଇଁ ପ୍ରସ୍ତୁତ ହୋଇଗଲେ। ହନୁମାନଙ୍କ ଗର୍ଜନ ଏମିତି ଥିଲା, ଯେମିତି ବ୍ରହ୍ମାଣ୍ଡ ଫାଟିଲା ପରି ଶବ୍ଦ ହେଉଥିଲା। କୌରବ ସେନା ପ୍ରଥମେ ତ ଭୟରେ ରଣକ୍ଷେତ୍ର ଛାଡି ଚାଲିଗଲେ, କିନ୍ତୁ ପାଣ୍ଡବଙ୍କ ସେନାମାନେ ଗର୍ଜନ ଶୁଣି ଭୟରେ ଦୌଡ଼ିବାକୁ ଲାଗିଲେ। ଏପଟେ ହନୁମାନଙ୍କ କ୍ରୋଧ ଦେଖି ଭୟରେ କର୍ଣ୍ଣଙ୍କ ହାତରୁ ବିଜୟ ଧନୁଷ ଖସି ତଳେ ପଡିଗଲା। ଏହା ଦେଖି ଶ୍ରୀକୃଷ୍ଣ ହନୁମାନଙ୍କୁ କହିଲେ, "ହନୁମାନ, ତୁମେ ଶାନ୍ତ ହୁଅ। ତୁମେ ଯଦି କର୍ଣ୍ଣକୁ ଏହି ପ୍ରକାର ଦେଖିବ, ତାହେଲେ କର୍ଣ୍ଣ ତୁମ ଦୃଷ୍ଟିରେ ଭସ୍ମ ହୋଇଯିବ। ଏହା ତ୍ରେତୟା ଯୁଗ ନୁହଁ। ତୁମର ପରାକ୍ରମକୁ ତ ଛାଡ, ତୁମର ତେଜକୁ କେହି ସହନ କରିପାରିବେ ନାହିଁ।" ଏହା ଶୁଣି ହନୁମାନ ପୁରା ଶାନ୍ତ ହୋଇଗଲେ ଏବଂ କର୍ଣ୍ଣକୁ ଛାଡ଼ିଦେଲେ। ଏଇଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ, କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ଜମାରୁ ଭୁଲିବେନି। ଜୟ ହନୁମାନ।